ନମସ୍କାର, welcome to କାଦ୍ବିସ୍ ୱାର୍ଲଡ। ଆଜି ମୁଁ ଆପଣମାନଙ୍କୁ ମାଛର ଗୋଟେ ନୂଆ ଡିଶ୍ ବନେଇକି ଦେଖେଇବି। ଆପଣମାନେ ତ ମାଛ ବେସର ଆଗରୁ ବହୁତ ଥର ଖାଇଥିବେ, ହେଲେ ମୁଁ ଆଜି ଯେଉଁ ମାଛ ବେସର ଆପଣମାନଙ୍କୁ ଦେଖେଇବି ସେଇଟା ପୁରା ଡିଫରେଣ୍ଟ, କିଛି ନୂଆ ଟ୍ରିକ୍ ଆଉ ଟୁଇଷ୍ଟ ସହିତ ମୁଁ ସେଇଟା ବନେଇଛି, ଯାହାର ନାଁ ହେଉଛି କଞ୍ଚା ମାଛର ଶୁଖା ବେସର। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ହେଲେ ଷ୍ଟାର୍ଟ କରିବା ପୂର୍ବରୁ କ'ଣ କ'ଣ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। ମୁଁ ଏଠି 4 ପିସ୍ ରୋହି ମାଛ ନେଇଛି। ସୋରିଷର ପେଷ୍ଟ ବନେଇବା ପାଇଁ 2 ସ୍ପୁନ୍ ସୋରିଷ, 4ଟି ରସୁଣ, ଗୋଟେ କଞ୍ଚା ଲଙ୍କା ନେଇଛି, ବଡ଼ ବଡ଼ କଟା ହେଇଥିବା 2ଟା ପିଆଜ, ବଡ଼ ବଡ଼ କଟା ହେଇଥିବା 2ଟା ଟମାଟୋ, 4ରୁ 5ଟି ଗୋଟା ରସୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଗୋଟେ ବଡ଼ ବାଉଲରେ ମାଛ ପିସ୍ ସବୁ ରଖିଦେବା। ତାପରେ ଯେଉଁ ବାଟିକି ଆମେ ଯେଉଁ ସୋରିଷର ପେଷ୍ଟ ବନେଇଛେ ସେଇଟା ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଗୋଟା ରସୁଣ ପକାଇବା, କାଟିକି ରଖିଥିବା ପିଆଜ ସବୁ ଦେଇଦେବା, କାଟିକି ରଖିଥିବା ଟମାଟୋ ସବୁ ଦେଇଦେବା। ମୁଁ ଏଠି 2ଟି କଞ୍ଚା ଲଙ୍କା ନେଇଛି। ଆପଣ ଯଦି ବେଶୀ ରାଗ ଖାଉଥିବେ ଏ କଞ୍ଚା ଲଙ୍କା ସହିତ ଆପଣ ରେଡ଼୍ ଚିଲି ପାଉଡ଼ର ବି ନେଇପାରିବେ। ଏଠି 1 ସ୍ପୁନ୍ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇ ସାରିଲା ପରେ ଏସବୁ ସୋରିଷର ଯେଉଁ ପେଷ୍ଟ ଆମେ ନେଇଛେ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣ ସବୁ ଯାହା ପକେଇଛେ ମାଛ ସହିତ ଭଲ ଭାବରେ ମିଶାଇ ଦେବା, ଯେମିତି ମାଛ ଉପରେ ସୋରିଷର ଯେଉଁ ମସଲାଟା ଭଲସେ ଲାଗିକି ଯିବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଠି ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି। ଆପଣମାନେ ଚାହିଁଲେ ଏଇ ମ୍ୟାରିନେସନ୍ ଟାଇମ୍ରେ ଆପଣ ଗୋଟେ ଖଣ୍ଡ ଆମ୍ବୁଲ ବି ଏଠି ଦେଇପାରିବେ। ଦେଖନ୍ତୁ, ମାଛଟି ମସଲା ସହିତ ଭଲ ଭାବରେ ମିଶିଗଲାଣି। ଏବେ ମ୍ୟାରିନେଟ୍ କରିବା ପାଇଁ ଆମେ 10ରୁ 15 ମିନିଟ୍ ଏମିତି ଛାଡ଼ିଦେବା। ଏବେ ହାଫ୍ ସ୍ପୁନ୍ ସୋରିଷ ତେଲ ଦେଇ କଡ଼େଇଟି ଗରମ କରିବା। କଡ଼େଇ ଭଲ ଭାବରେ ଗରମ ହୋଇଗଲା ପରେ ପ୍ରଥମେ ମାଛର ସବୁ ପିସ୍ ତଳେ ଦେଇଦେବା। ମାଛର ସବୁ ପିସ୍ ଦେଇ ସାରିଲା ପରେ ଆମର ଯେଉଁ ସୋରିଷ ମସଲା ଅଛି, ଟମାଟୋ, ପିଆଜ, ରସୁଣର ଯେଉଁ ଖଣ୍ଡ ଖଣ୍ଡ ସବୁ ଅଛି ସେସବୁ ତା ଉପରେ ଭଲସେ ଦେଇଦେବା। ଦେଖନ୍ତୁ, ମୁଁ ଯେମିତି ଦେଉଛି ଆପଣମାନେ ସେମିତି ହିଁ ଦେଇଦେବେ। ମାଛକୁ ମସଲାରେ ଭଲ ଭାବରେ କଭର୍ କରିଦେବା। ଏବେ ଆମେ କଭର୍ କରି 5ରୁ 7 ମିନିଟ୍ କୁକ୍ ହେବାକୁ ଦେବା। ମନେ ରଖନ୍ତୁ, ସବୁବେଳେ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଦେଖନ୍ତୁ, ଏବେ 5ରୁ 7 ମିନିଟ୍ ହେଇଗଲାଣି। ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ମାଛ ଗୁଡ଼ାକ କେତେ ବଢ଼ିଆ ଦେଖାଗଲାଣି। ମାଛକୁ ହାଲକା ହାତରେ ଆମେ ଓଲଟେଇବା, କାରଣ ଆମେ ଏଠି ମାଛକୁ ଭାଜୁନାହାନ୍ତି। ଡାଇରେକ୍ଟ ଆମେ ଏଠି ମାଛଟା ଯେଉଁ ମସଲା ସହିତ ସିଝୁଛି ତ ଭାଙ୍ଗିଯିବାର ବହୁତ ହି ଚାନ୍ସେସ୍ ଥାଏ। କେୟାରଫୁଲି ମାଛକୁ ଓଲଟେଇବା। ଏମିତି ସବୁ ମାଛର ପିସ୍ ଗୁଡ଼ିକୁ ଆମେ ଓଲଟେଇ ନେବା। ଏବେ ପୁଣି ଥରେ କଭର୍ କରି 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଚେକ୍ କରିବା। ପୁଣି ସେଇ ସେମ୍ ପ୍ରୋସେସ୍ରେ ଧୀରେ ଧୀରେ ମାଛ ଗୁଡ଼ିକୁ ଓଲଟେଇ ନେବା। ଦେଖନ୍ତୁ, ମାଛ ଗୁଡ଼ିକ ଆମର ଭଲ ଭାବରେ ସିଝିଗଲାଣି। ତା ସହିତ ଆମର ଯେଉଁ ବେସର ବି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ କଞ୍ଚା ମାଛର ଶୁଖା ବେସର ରେଡ଼ି ହେଇ ଆସିଲାଣି। ଏବେ ଅଳ୍ପ କିଛି କଟା ଧନିଆ ପତ୍ର ପକାଇବା। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଝଟପଟ ଆମର ବନିଗଲା କଞ୍ଚା ମାଛର ଶୁଖା ବେସର। ଆଶା କରୁଛି କଞ୍ଚା ମାଛର ଶୁଖା ବେସର ଆପଣମାନଙ୍କୁ ପସନ୍ଦ ଆସିଥିବ। ଘରେ ଥରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁନି। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ପ୍ରଥମେ ଦେଖିପାରିବେ। Thank you for watching. ନମସ୍କାର।